नमस्कार जय जगन्नाथ ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସପ୍ରେସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ଟା ଆସିଛି ଆପଣମାନେ ଟିକେ ଦେଖନ୍ତୁ। अवसरप्राप्त कर्मचारी को पुनः निजुक्ति निष्पत्ति को विरोध करिछि बीजेडी। राज्य में अनेक योग्य आशायी अछंती किंतु अवसरप्राप्त को पुनः थैथान काहेकि करा जाउछि ତ बोली ମୋର କହିବାର बीजेडी ମାନେ ହେଲା प्रश्न ଯଦି करिछि। ମାନେ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଯଦି ମାନେ ଅବସରପ୍ରାପ୍ତ ଲୋକମାନଙ୍କୁ ପୁଣି ଥରେ ନିଯୁକ୍ତି ଦେଉଛି ଏକ୍ଜାକ୍ଟଲି ସେଇ କଥା ଆମେ ଜାଣିବାକୁ ଚାହୁଁଛୁ। ତ ନୂଆ ଯେଉଁ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଯେଉଁମାନେ ପାଠ ପଢ଼ିକି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ କ୍ଲିୟର କରିକି ଚାକିରି ପାଉଛନ୍ତି, ତ ସେମାନେ କୁଆଡ଼େ ଯିବେ? ମାନେ ଏହାର ମିନିଂ ହେଉଛି ଯେଉଁମାନେ ଅଲରେଡ଼ି ମହୁ ଖାଇସାରିଛନ୍ତି ସେଇମାନଙ୍କ ପାଖରେ ମହୁ ଫେଣା ଯାଚିକି ଦିଆଯାଉଛି। ତ ଜିନିଷ ଏଇ ଜିନିଷ ନିହାତି ମାନେ କେବଳ କୌଣସି ରାଜନୈତିକ ଦଳ ନୁହେଁ, ମାନେ ନର୍ମାଲ ଗୋଟେ ଛାତ୍ର ହିସାବରେ ଆମମାନଙ୍କୁ ବିରୋଧ କରିବା ଦରକାର। ତ ମାନେ ଏସବୁ ଶୁଣିକି ବହୁତ ଦୁଃଖ ଲାଗୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏହାକୁ, ମାନେ ଏ ବିଷୟରେ କ'ଣ ପ୍ରତିକାର ରହିବା ଦରକାର। ଯେତିକ ଆଶାୟୀ ଅଛନ୍ତି ଦିନ ରାତି ମାନେ ଏକ କରିକି ପାଠ ପଢ଼ୁଛନ୍ତି, ତ ସେମାନଙ୍କର ଆଶା ଉପରେ ବହୁତ କିଛି ଏକ ସଂକୋଚ ଏବଂ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଇଛି। ତ ୟାର ପ୍ରତିକାର କ'ଣ ହେବ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।